ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ସବୁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେସବୁକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 36, ଯଥା କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଧଣ୍ୟ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ର, ଳ, ୱ, ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏତଦ୍‌ବ୍ୟତୀତ ଅନ୍ୟ କେତେକ ଅକ୍ଷର ଆମେ ବ୍ୟବହାର କରିଥାଉ ଯେଉଁଗୁଡ଼ିକୁ ଅତିରିକ୍ତ ବର୍ଣ୍ଣ କୁହାଯାଏ, ଯଥା ଡ଼, ଢ, ୟ, ଲ, କ୍ଷ।